ପରିଚୟ ଦେବେ। ମୋ ନାଁ ମନ୍ଦାକିନୀ ନାୟକ। ମୁଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନରେ କାମ କରେ। ମୁଁ ଜଣେ ସମାଜସେବୀ। ମୁଁ 4 ବର୍ଷ ହେଲାଣି ଚିନ୍ମୟୀ ମହାରଣାଙ୍କ ଘରେ ଭଡ଼ାରେ ହିଁ ରହୁଥିଲି। ଆଉ ମଝିରେ ସିଏ ଆମକୁ କହିଥିଲେ ଯେ ଏ ଘର ମୁଁ ଆପଣଙ୍କୁ ବିକ୍ରି କରିଦେବି, ମୋତେ ଆପଣ କିଛି ପଇସା ଦିଅନ୍ତୁ। ତ କେତେ ପଇସା ଆମେ ପଚାରିବାରୁ ସିଏ ଫାଇନାଲ୍ କରିଥିଲେ 8 ଲକ୍ଷ ଟଙ୍କାରେ ବିକ୍ରି ହେବ ବୋଲି। କିନ୍ତୁ ଆମେ ତାଙ୍କୁ 3 ଲକ୍ଷ 20 ହଜାର ଦେଇଥିଲୁ ଆଉ 5 ଲକ୍ଷ 80 ହଜାର ଟଙ୍କା ସେ ଆମଠୁ ପାଇବାର ଥିଲା। ଆମେ ଯେତେବେଳେ କହିଲୁ ଯେ ଡକୁମେଣ୍ଟ କି ଏଗ୍ରିମେଣ୍ଟ ଆମ ସାଙ୍ଗରେ କରନ୍ତୁ, ସେ ତାପରେ ଆମ ସହିତ ଘର ଖାଲି କର ଆମକୁ ଥ୍ରେଟନିଂ ଦେଲେ। 8 ଲକ୍ଷ ଟଙ୍କା ତ ରେଟ୍ ରଖିଥିଲେ। ଆଜ୍ଞା। ଆପଣ 3 ଲକ୍ଷ 20 ଦେଲେ। ଆଜ୍ଞା। ଆଉ 5 ଲକ୍ଷ 80 କେମିତି ନେବେ? ଆଜ୍ଞା? ଆଉ 5 ଲକ୍ଷ 80 କେମିତି ନେବେ? ସରି, 4 ଲକ୍ଷ 80, ସରି, 4 ଲକ୍ଷ ସେ ଆମଠୁ ପାଇଥାନ୍ତେ। କ'ଣ ଏମିତି ହେଲା ଯେ ଆପଣ ଆଜି ଚୌଦ୍ୱାର ଥାନାକୁ ଆସିବାକୁ ପଡ଼ିଲା? ସାର୍, ମୋ ଘରେ ଆଜି 3ଟା ବେଳେ ସେମାନେ ଆସିକି ଛଅ ସାତ ଜଣ ଆସିକି, ବେଶୀ ହେବେ, ସାତ ଆଠ ଜଣ ଖଣ୍ଡେ ଆସିକି ଗେଟ୍ ପାଖରେ ଠିଆ ହେଲେ। ମୁଁ ପଚାରିଲି କ'ଣ ହେଇଛି? ନା, ତୁ କିଏ, ତୋ ଘରର ମୁରବିକି ଡାକେ। ମୁଁ କହିଲି ମୁଁ ଆପଣଙ୍କ ସହିତ ଭଲରେ କଥା ହେଉଛି, ବିହେଭିଅର୍ ଠିକ୍ କରିକି ମୋ ସହିତ କଥା ହୁଅନ୍ତୁ। ନା, ବଜେଇ ଦେବି ଆଉ ଛୁଁନା, ଆମକୁ ଛୁଁନା, ଯା ଛୋଟ ଜାତି, ଆମକୁ ଛୁଁନା ଆଉ ତୁ ଗେଟ୍ ଖୋଲେ। କ'ଣ ହେଇଛି ପଚାରିଲା ବେଳକୁ ସାଙ୍ଗେ ସାଙ୍ଗେ ସେମାନେ ଆଟାକ୍ କରେ ଆକ୍ରମଣ କଲେ। ମୋ ସ୍ୱାମୀ ମନୋରଞ୍ଜନ ନାୟକଙ୍କ ପେଟରେ ଭୁଜାଲି ଆଉ ଖଣ୍ଡା ଦୁଇଟା ଯାକ ଆଣିଥିଲେ ପୁରେଇବା ପାଇଁ। ମୁଁ ମଝିରେ ଆସିକି ଅଟକେଇବାରୁ ସେମାନେ କ୍ରିକେଟ ବ୍ୟାଟ୍ରେ ମୋ ମୁଣ୍ଡ ଫଟେଇଛନ୍ତି। ଆଉ କୋଉଠି କୋଉଠି ମାରିଛନ୍ତି? ଆଉ ଅଣ୍ଟା ଫ୍ରାକ୍ଚର ହେଇଛି ଆଉ ଏଇ ବ୍ୟାକ୍ ସାଇଡ଼୍ ସୋଲ୍ଡର ପାଖରେ ବି ହେଇଛି। ଫ୍ରାକ୍ଚର? ଆଜ୍ଞା। ସେ ଯୋଉ କ୍ରିକେଟ ବ୍ୟାଟ୍ ଆଣିଥିଲେ, ସେ ସାଙ୍ଗରେ ନେଇକି ଆସିଥିଲେ ନା ନାଇଁ? ପିଲାମାନେ ଖେଳୁଥିଲେ ତାଙ୍କର? ସେଇଠି ପଡ଼ିଥିଲା, ଆମ ଗେଟ୍ ବାହାରେ ଯେଉଁ ଖେଳନ୍ତି, ପଡ଼ିଥିଲା ଗୋଟେ ଭଙ୍ଗା କ୍ରିକେଟ ବ୍ୟାଟ୍ରେ ବାଡ଼େଇଛନ୍ତି ମୋତେ। ସେଟା ଭାଙ୍ଗି ବି ଯାଇଛି। ସେଟା ଭାଙ୍ଗି ବି ଯାଇଛି। ଅଛି ବି ପଡ଼ିଛି। ଆପଣ କ'ଣ ଅନୁଭବ? ମୋର ବର୍ତ୍ତମାନ ଦୁଇଟା ଷ୍ଟିଚ୍ ପଡ଼ିଛି। ଆଉ ଭଡ଼ାରେ ରହିଛୁ, ପଇସାକୁ ପଇସା ନେଇଛନ୍ତି। ଆମେ ଚାହୁଁଛୁ ଆମ ପଇସା ଫେରସ୍ତ କର, ଆମେ ଘର ଖାଲି କରିବୁ। ନଚେତ ଆପଣ ଆମେ ସେ ପର୍ଯ୍ୟନ୍ତ ବାସ୍। ଆଚ୍ଛା, ସେ ଘରଟା ତାଙ୍କ ସ୍ଥିତିବାନ ଘର ନା ଆଉ କଣ? ଏଇଟା ଅନାବାଦୀ ଯେ ଜାଗାରେ ଘର ହେଇଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର ହେଇଛି, ଇଏ ବିକ୍ରି କରିବା ପାଇଁ ମସୁଧା କରୁଥିଲେ? ଆଜ୍ଞା। ଆପଣଙ୍କୁ ସେଇଟାକୁ ମୁଁ ନା, ମୁଁ ଜାଣିନଥିଲି ସେଇଟା ଅନାବାଦୀ ଜାଗାରେ ଘର ହେଇଛି ବୋଲି। ସିଏ କହିଲେ ଆମେ ତମେ ଆମକୁ 8 ଲକ୍ଷ ଟଙ୍କା ଦିଅ, ଆମେ ତୁମକୁ ଘର ଦେଇଦେବୁ, ତୁମ ନାଁରେ କରିଦେବୁ। ଯେତେବେଳେ ଆମେ କହିଲୁ ଯେ ଏଗ୍ରିମେଣ୍ଟ କରନ୍ତୁ, ନହେଲେ ଘରର ପଟ୍ଟା ଆମକୁ ଦିଅନ୍ତୁ, ଆମେ ଇନକ୍ୱାରି କରିବୁ, ସେ ଶୁଣିଲେନି। ଆମେ ଯେତେବେଳେ ଇନକ୍ୱାରି କଲା ବେଳକୁ 2017ରେ ମାନେ ପ୍ଲଟ୍ ପଳେଇଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ, ମାନେ ଗଭର୍ଣ୍ଣମେଣ୍ଟ ଖାତାକୁ। ହଁ, ଗଭର୍ଣ୍ଣମେଣ୍ଟ ଖାତା ନମ୍ବର ହେଉଛି 295କୁ ଏ ପୁରା ଟୋଟାଲେ 10 ଏକର ଜମି ପଳେଇଛି। ସେଠି ଯେତେ ଜଣ ଅଛନ୍ତି, ସମସ୍ତଙ୍କ ଖାତା ପଳେଇଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ। 2 ଲକ୍ଷ 20 ଏ ଯୋଉ 3 ଲକ୍ଷ। 3 ଲକ୍ଷ 20 ହଜାର ଟଙ୍କା ଦେଇଥିଲେ ଆପଣଙ୍କୁ, ସିଏ ପଟ୍ଟା ଦେବେ ବୋଲି କହିଥିଲେ ନା ନାଇଁ ଜାଗା ଦେବେ ବୋଲି? ଜାଗାର ମୂଲ୍ୟ ଟୋଟାଲେ ଘର, ଯେଉଁ ଘର ଆମେ ଯେଉଁଥରେ ଯେଉଁଠି ଅଛୁ, ସେଇଟା ଟୋଟାଲ ଆମ ନାଁରେ କରିବେ କହିଥିଲେ। ଯେତେବେଳେ ଆପଣ ପଇସା ଦେଲେ ସେ ତାଙ୍କୁ, ସେତେବେଳେ ତାଙ୍କଠୁ କିଛି ଲେଖା ରଖିଥିଲେ? ସାକ୍ଷୀ ଅଛନ୍ତି। ନା କିଛି କିଛି ଲେଖା ରଖି ନାଇଁ, ଚିହ୍ନା ପରିଚୟ ଭିତରେ ଏଇଟା କାମ ହେଇଥିଲା। ସିଏ ଆମର ମାନେ ଆମେ ଯେଉଁ କ୍ୟାମ୍ପସରେ ରହୁଥିଲୁ, ତାଙ୍କ ଫାଦର ବି ସେଇ କ୍ୟାମ୍ପସରେ ରହିଥିଲେ, କିନ୍ତୁ ସର୍ଭିସ୍ କରିଥିଲେ। ମୋ ଫାଦର ଇନ୍ ଲ ଯେଉଁ ଡିପାର୍ଟମେଣ୍ଟରେ ଥିଲେ, ତାଙ୍କ ଫାଦର ମାନେ ଫାଦର ସେଇ ଡିପାର୍ଟମେଣ୍ଟରେ କାମ ସେତେବେଳେ ଆପଣ ତ ଜାଣିଥିବେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା, ଆମେ କୋଉ ହିସାବରେ ତାଙ୍କୁ ପଇସା ଦେବୁ? ଆଉ ସିଏ ତ ଆମକୁ ପଟ୍ଟା ଆକାରରେ କିଛି ଦେଇପାରିବେ? ନାଇଁ, ଆମେ ସେ ବିଷୟରେ ଜାଣିନଥିଲୁ। ଆମେ ଏଆର୍ସି ଭିତରେ ରହୁଥିଲୁ, ପଛରେ ଜାଣିଲୁ। ଯେତେବେଳେ ଜାଣିବାକୁ ପାଇଲେ, ସେତେବେଳେ ଆପଣ ପଟ୍ଟା ଦ୍ୱନ୍ଦ୍ୱ ମାଗିଲେ? ସୃଷ୍ଟି ତାପରେ ସିଏ ଆମକୁ ଘରୁ ବାହାରିବା ପାଇଁ ଧମକି ଦେଲେ, ଘର ଖାଲି କରିଦିଅନ୍ତୁ, ଇମିଡ଼ିଏଟଲି ଘର ଖାଲି କରନ୍ତୁ। ଆମ ନାଁରେ 14 ତାରିଖ ଦିନ, ରଜ ଦିନ ଆସିକି ଆଲିଗେସନ୍ କଲେ ଯେ ଘର ଭଡ଼ା ଦେଇନାହାନ୍ତି, ଘର ଖାଲି କରୁନାହାନ୍ତି। ଯେତେବେଳେ ସେକେଣ୍ଡ ଅଫିସର ତାଙ୍କୁ କୋଶ୍ଚିନ୍ କଲେ ଯେ ଆପଣ ହଁ, ଏଇ ଚୌଦ୍ୱାର ଥାନାରେ, ଯେ ଆପଣ ଅନଲାଇନ୍ ପେମେଣ୍ଟ ନିଅନ୍ତି? ନା ହଁ। ବାଇ ହ୍ୟାଣ୍ଡ ପେମେଣ୍ଟ ନିଅନ୍ତି? ନା ହଁ। ଆମେ କିଛି ପେମେଣ୍ଟ ତାଙ୍କୁ ଅନଲାଇନ୍ କରୁ କେବେ କେବେ, ନହେଲେ କେବେ କେବେ ଆମେ ତାଙ୍କୁ ବାଇ ହ୍ୟାଣ୍ଡ ପେମେଣ୍ଟ କରୁ ତାଙ୍କ ଅଫିସ୍ ପାଖରେ ଯାଇକି। ସେଇଟା ଆପଣ ଭଡ଼ା ଆକାରରେ ତାଙ୍କୁ ଦିଅନ୍ତି ନା ନାଇଁ ଜାଗା କିଣିବେ? ନାଇଁ, ରେଣ୍ଟ ରେଣ୍ଟ ପଇସା ଦିଆଯାଏ। ଜାଗା ଆମେ କହିଥିଲୁ କମ୍ପ୍ଲିଟ୍ ପଇସା ଦେବା ପାଇଁ, କିନ୍ତୁ 3 ଲକ୍ଷ 20 ହଜାର ଟଙ୍କା ଆମେ ତାଙ୍କୁ ଦେଇଥିଲୁ ଆଡ଼ଭାନ୍ସ ଆକାରରେ। ରେଣ୍ଟ ବାବଦ ପରେ ମଧ୍ୟ ଏକ୍ସଟ୍ରା ପଇସା ସେ ନେଇଥିଲେ ଜାଗା ବିକ୍ରି କରିଥିଲେ? ଆଜ୍ଞା। ସେ ଟୋଟାଲ କେତେ ପଇସା ନେଇଥିଲେ? ସେ ଟୋଟାଲ ନେଇଥିଲେ 3 ଲକ୍ଷ 20 ହଜାର ଟଙ୍କା। ତ ସରକାରୀ ଜାଗାକୁ ସେ ବିକ୍ରି କରିବା ପାଇଁ ମସୁଧା ଚଲେଇଥିଲେ? ଆଜ୍ଞା। ଆଉ ବର୍ତ୍ତମାନ 3 ଆଜିକି 4 ଦିନ ହେଲାଣି, ମଙ୍ଗଳବାର ଦିନଠୁ ଆମର ଇଲେକ୍ଟ୍ରିକ୍ କଟା ହେଇଯାଇଛି। ଏ ବିଶୃଙ୍ଖଳା ବିଷୟରେ ଆଗରୁ ଏ ଥାନା ଥାନାରେ ଥାନାରେ ଜଣେଇଥିଲି। ଫୋନରେ ଯେଉଁ ଧମକି ଆସିଥିଲା, ପଦା ଗାଁର ମଣ୍ଟୁ କହୁଛି ଆଉ ମୋ ଘର ଛାଡ଼େ, ତୋର ଅକାତ ନାହିଁ ଇଟା କିଣିବାକୁ, ପଥର କିଣିବାକୁ, ଆଉ ତୋତେ 3 ଦିନ ଭିତରେ ମୁଁ ଦେଖି ନେଉଛି, ଆଉ ତୋତେ ଉଠେଇ ବି ନେବି, ଏଇ ଟାଇପ୍ର ଧମକି ଆସିଥିଲା। ମୁଁ ଆସିକି ଥାନାରେ ଏଫଆଇଆର୍ ଦେଇଥିଲି 22 ତାରିଖ ଦିନ, କିନ୍ତୁ କୌଣସି ଆମକୁ ନ୍ୟାୟ ମିଳିନଥିଲା। 22/5 ନା 22/6? ଏଇ ଜୁନ୍ 22/6ରେ। 22/6ରେ। ଆପଣଙ୍କୁ ଲାଗୁଛି କିଛି ରାଜନେତାଙ୍କ ହାତ ଅଛି? ରାଜନୀତିର କିଏ ରହିକି? ନାଇଁ, ଏଠି ତ କିଛି ନା କିଛି ଗୋଟେ ଚାଲିଛି, ଯେଉଁଟାକି ଆମ କଥା ଶୁଣାଯାଉନି। ଯେତେବେଳେ ଆଜି 112 ଗଲା, ମୁଁ ଫୋନ୍ କରିକି ଡାକିଲି 100, ମୋତେ ମାଡ଼ ହେଇଛି, ମୋର ବ୍ଲଡ଼ ବାହାରୁଛି, ତାଙ୍କୁ ଗାଡ଼ିରେ ନ ବସେଇକି 112 ତାଙ୍କୁ ପଠେଇଦେଲେ ବାହାରକୁ। ବାହାରକୁ, ମାନେ ତମେ ଯାଅ ଥାନାକୁ। ଥାନାକୁ ଯାଅ, ତାଙ୍କୁ ବାଇକରେ ପଠେଇଥିଲେ। ବାଇକ୍ରେ ପିସିଆର୍ କହୁଛନ୍ତି ତମେ ବାଇକରେ ଯାଅ। ଯା। ଆଉ ଆମେ ଆଉ ସେ ଗାଡ଼ିରୁ ବି ସେମାନେ ଦେଖିଛନ୍ତି ମଦ ବୋତଲ ଥିଲା ବୋଲି। ସେ ଲୋକ ମଦ ପିଇକି ଆସିକି ଆମକୁ ଆଟାକ୍ କରିଛି। ଯୋଉ ଖଣ୍ଡା ଆଣିଲେ, ସେଇଠି ପଡିଥିଲା ନା? ନା, ସେ ନେଇକି ଆସିଥିଲେ, ନେଇକି ଆସିଥିଲେ। ତାର ପୁରା ଭିଜୁଆଲ ଆମ ପାଖରେ ଅଛି। ଆଚ୍ଛା, ସେମାନେ କୋଉ ଗାଡ଼ିରେ ଆସିଥିଲେ? ସେ ବାଇକ୍ରେ ଆଉ ସ୍କୁଟିରେ ଆସିଥିଲେ। ଥାନା ଅଧିକାରୀ କହିଲେ ତମେ ବାଇକରେ ଯାଇ ପହଞ୍ଚ, ସେ ଫେରାର ହେଇଗଲେ। ସିଏ ଗଲେ ଭାରି, କିନ୍ତୁ ସେମାନେ ଏଠି ନାହାନ୍ତି। ଯେଉଁମାନେ ମାଡ଼ ମାରୁଛନ୍ତି, ସେମାନେ ଏଠି ନାହାନ୍ତି। ଆପଣ କଣ ଭାବୁଛନ୍ତି ଯେ ଥାନା ତରଫରୁ ତାଙ୍କୁ ସୁଯୋଗ ଦିଆଯାଇଛି? ହେଇଥିବ, ଥାନା ତରଫରୁ ସୁଯୋଗ ଦିଆଯାଇଥିବ। ସେ ବା ଅଲରେଡ଼ି କହିକି ଆମକୁ କହୁଛନ୍ତି, ଥାନାର ସ୍ୱାଇଁ ବାବୁ କିଏ ଆମକୁ ପରମିସନ ଦେଇଛନ୍ତି ଏଠିକି ଆସିକି ଏଇ କାମ କରିବା ପାଇଁ। କିନ୍ତୁ ଏଠି ଥାନାରେ ସ୍ୱାଇଁ ବାବୁ କେହି ନାହାନ୍ତି, ନାଇଁ। ଆଉ ଯେଉଁ ଫୋନ୍ରେ ଆମକୁ ଧମକି ଆସିଥିଲା, ମୁଁ ଯେତେବେଳେ ପଚାରିଲି ଯେ ସାର୍, ଆର କ'ଣ ଆପଣ ଆକ୍ସନ୍ ନେଇଛନ୍ତି, ନା ଆମ ପାଖରେ ରେକର୍ଡ଼ିଂ ଅଛି, ଆସନ୍ତୁ ଶୁଣିବେ। ମାନେ ମୋତେ ଧମକି ଆସିବ, ଆପଣ ମୋତେ ରେକର୍ଡ଼ିଂ ଶୁଣେଇବେ? କି ଥାନା ବାବୁ ଶୁଣଉଛନ୍ତି ରେକର୍ଡିଂ? ମୋତେ କହୁଛନ୍ତି ଆସିକି ଥାନାରେ ଶୁଣିକି ଯାଆନ୍ତୁ ରେକର୍ଡ଼ିଂ। ଢେଙ୍କାନାଳ ଇଲେ